ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ କଥା ହେବା ଏଇ ବ୍ରହ୍ମଚର୍ଯ୍ୟ ଶିକ୍ଷାର ଅଭାବରେ କେତେ ନବଯୁବକମାନଙ୍କର ଜୀବନ କିପରି ଦୁର୍ବିସହ ହୋଇଯାଇଛି, ବର୍ବାଦ ହୋଇଯାଇଛି। ଯେଉଁ ବାଳକ, କିଶୋର ବା ଯୁବକମାନେ ଏହି ହସ୍ତମୈଥୁନ ଆଦତର ଶିକାର ହୋଇଛନ୍ତି, ସେମାନେ ଲୁଚି ଲୁଚି ବାଥରୁମ୍ ହେଉ କି ରାତିରେ ଶୋଇଲା ବେଳେ ହେଉ କି ସେମାନେ ଯେତେବେଳେ ଏକୁଟିଆ ଥାଆନ୍ତି, ଏହି କାର୍ଯ୍ୟ କରିଥାନ୍ତି। ପ୍ରଥମେ ପ୍ରଥମେ ଇଏ ଟିକେ ଖୁସି ବା ଆନନ୍ଦ ଦେଇଥାଏ, କିନ୍ତୁ ଯେତେବେଳେ ଏହି ଖରାପ ଆଦତ ଏକ ନିଶା ପାଲଟିଯାଏ ଓ ଏକ ଅଭ୍ୟାସରେ ପରିଣତ ହୋଇଯାଏ, ଆକୁ ନ କଲେ ସେମାନେ ରହିପାରନ୍ତିନି, ସେତେବେଳେ ସେମାନଙ୍କର ବୁଦ୍ଧି ହଜିଯାଏ। ଗୋଟିଏ ପଟେ ବିଭିନ୍ନ ଆଡ଼ୁ ଔଷଧପତ୍ର ଖାଆନ୍ତି, ବିଭିନ୍ନ ଡାକ୍ତରମାନ ଦେଖାନ୍ତି ଏବଂ ଶପଥ ନିଅନ୍ତି ଏ କାର୍ଯ୍ୟ ଆଉ କରିବେନି, କିନ୍ତୁ ତଥାପି ଯାହାକୁ ସେଇଆ। ଏକ ସର୍ବେକ୍ଷଣ କହେ, ଏହି ଅଭ୍ୟାସର ଶିକାର ହୋଇ ଅନେକ ନବଯୁବକ ସେମାନଙ୍କର ସଂସାର ଉଜୁଡ଼ି ଯାଇଛି, ସେମାନଙ୍କର ଜୀବନ ପୁରା ବର୍ବାଦ ହୋଇଯାଇଛି, ସେମାନଙ୍କର ବର୍ତ୍ତମାନର ଜୀବନ ଆଉ ବିବାହ ପରର ଜୀବନ ମଧ୍ୟ ଦୁର୍ବିସହ ହୋଇ ଉଠିଛି। ଆଉ ଏଇ ରୋଗର ଶିକାର ହୋଇ ଅନେକ ମାନସିକ ତନାବ ବଶତଃ ସେମାନେ ସେସବୁ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଇ ନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ କୁ ଅଭ୍ୟାସ ବନ୍ଦ କରିବା ପାଇଁ କୌଣସି ଔଷଧ ନାହିଁ। କେବଳ ସଚେତନତା, ସତ୍ସଙ୍ଗ ଆଉ ବ୍ରହ୍ମଚର୍ଯ୍ୟମୂଳକ ଶିକ୍ଷା ସେମାନଙ୍କୁ ଏଥିରୁ ମୁକ୍ତି ଦେଇପାରିବ। ଏଇ କୁ ଅଭ୍ୟାସ ଦ୍ୱାରା ଗୋଟିଏ ବାଳକ ସେ ତାର ପାଠପଢ଼ାରେ ମନ ଲଗାଇ ପାରେ ନା, କି ଗୋଟିଏ ନବଯୁବକ ସେ ତାର କର୍ମକ୍ଷେତ୍ରରେ ଏକାଗ୍ରତାର ସହ କାର୍ଯ୍ୟ କରିପାରେ ନା। ଆଉ ସବୁବେଳେ ପାଇଁ ପଛୁଆ, ଡରକୁଳା, ନିଜ ପାଠପଢ଼ା ହେଉ କି କର୍ମକ୍ଷେତ୍ର, କୌଣସି କ୍ଷେତ୍ରରେ ସେମାନେ ଅଗ୍ରଗତି କରିପାରନ୍ତିନି। ବାପା ମା ପିଲା ପାଇଁ ପାଠପଢ଼ାରେ ଏତେ ପଇସା ପତ୍ର ଖର୍ଚ୍ଚ କରନ୍ତି, କିନ୍ତୁ ପିଲାର ଏଇ କୁ ଅଭ୍ୟାସ କଥା କେବେ ଚିନ୍ତା କରନ୍ତିନି କି ଧ୍ୟାନ ବି ଦିଅନ୍ତିନି। ସବୁ ଅର୍ଥ ପରିଶ୍ରମ ବ୍ୟର୍ଥ ହୋଇ ଉଠେ ଏଇ କୁ ଅଭ୍ୟାସ ପାଇଁ। ଯଦି ପ୍ରତ୍ୟେକ ପିତାମାତା ପିଲାକୁ ଶିକ୍ଷାଦାନର ବ୍ୟବସ୍ଥା ସହ ଏଇ କୁ ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତେ ବା ଏଇ ବ୍ରହ୍ମଚର୍ଯ୍ୟମୂଳକ ଶିକ୍ଷା ପିଲାକୁ ଆରମ୍ଭରୁ ଦିଅନ୍ତେ, ତଦ୍ୱାରା ପିଲାର ତଥା ପରିବାର ପାଇଁ ମଧ୍ୟ କଲ୍ୟାଣକର ହୋଇ ଉଠନ୍ତା। ଏ ଶକ୍ତିକୁ ନାଶ କରିବା ଦ୍ୱାରା କେତେ ରୋଗ ଯନ୍ତ୍ରଣା ଶରୀରକୁ ମାଡ଼ି ବସେ ଏବଂ ପିଲାକୁ ଯୁବା ବୟସରେ ମଧ୍ୟ ବୃଦ୍ଧତ୍ୱର ରୋଗ ଯନ୍ତ୍ରଣା ତ ଅନୁଭବ କରିବାକୁ ପଡ଼େ। ଇଏ ମାନସିକ ଶାରୀରିକ ଉଭୟ ସ୍ତରରେ ସେ ଦୁର୍ବଳ କରିଦିଏ ଏବଂ ଏହାର ଅନେକ ଲକ୍ଷଣ ମଧ୍ୟ ପ୍ରକାଶ ପାଏ। ମୁଁ ମୋର ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଏସବୁ ପ୍ରକାଶ କରିଛି, ଆପଣମାନେ ସେସବୁ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଏବଂ ଏହି କୁ ଅଭ୍ୟାସ ଛାଡ଼ି ଯେପର୍ଯ୍ୟନ୍ତ ଗ୍ରାହସ୍ଥ ଆଶ୍ରମରେ ପ୍ରବେଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ସଦା ଖୁସି ଆଉ ନିରୋଗୀ ରୁହନ୍ତୁ। ନହେଲେ ବର୍ତ୍ତମାନର ଜୀବନ ଆଉ ଭବିଷ୍ୟତର ଜୀବନ ଉଭୟ ଦୁଃଖମୟ ହୋଇ ଉଠିବ। ଯଦି ଆପଣମାନେ ଏଭଳି ଶିକ୍ଷାମୂଳକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତା'ର ନୋଟିଫିକେସନ୍ ବଟନଟିକୁ ଦବାନ୍ତୁ, ଯଦ୍ୱାରା ଭିଡ଼ିଓଟିର ଅପଲୋଡ଼ ହେଲା ମାତ୍ରକେ ଆପଣଙ୍କ ପାଖରେ ଆର ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ଚାହୁଁଥାନ୍ତି, ଆମର ଗୋଟିଏ ବ୍ରହ୍ମଚର୍ଯ୍ୟ ସପୋର୍ଟ ଗ୍ରୁପ୍ ଅଛି। ଆପଣ ବ୍ରହ୍ମଚର୍ଯ୍ୟର ସପୋର୍ଟ ଗ୍ରୁପ୍ ଟେଲିଗ୍ରାମର ଆପଣ ସେଥିରେ ଜଏନ୍ କରିପାରିବେ। ମୁଁ ତା'ର ଲିଙ୍କ୍ ଏଇ ବ୍ରହ୍ମ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଥିରେ ମଧ୍ୟ ଫଲୋ କରି ଜଏନ୍ କରିପାରିବେ। ଠିକ୍ ଅଛି, ତାହେଲେ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ସେଥି ପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।